ବ୍ରିଟେନରେ ଜୀବାଣୁ ଜନିତ ମସ୍ତିଷ୍କ ଜ୍ୱର ବ୍ୟାକ୍ଟେରିଆଲ ମେନିଞ୍ଜାଇଟିସ୍ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମେନିଞ୍ଜାଇଟିସ୍ ଯୋଗୁଁ ସମ୍ପ୍ରତି ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ଲୋକଙ୍କ ମଧ୍ୟରେ ଭୟକୁ ଆହୁରି ବୃଦ୍ଧି କରିଛି। ଏହା ପ୍ରସଙ୍ଗରେ ସଂସଦରେ ମଧ୍ୟ ପଠାଯାଇଥିଲା। ସଂସଦରେ ଏକ ବିବୃତ୍ତି ଦେବା ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏହାକୁ ଅକଳ୍ପନୀୟ ବୋଲି କହିଥିଲେ। ଏକ ଗବେଷଣା ଅନୁଯାୟୀ, ମେନିଞ୍ଜାଇଟିସ୍ ଯୋଗୁଁ ପ୍ରତିବର୍ଷ ବିଶ୍ୱ ସ୍ତରରେ 2.5 ଲକ୍ଷ ଲୋକଙ୍କ ଜୀବନ ଯାଇଥାଏ। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ମୃତକଙ୍କ ମଧ୍ୟରେ ଏକ ତୃତୀୟାଂଶରେ ପିଲା ରହିଥାନ୍ତି। ମୃତକଙ୍କ ମଧ୍ୟରୁ ଅନେକ ଆଫ୍ରିକୀୟ ବଂଶୋଦ୍ଭବ। ଲାନ୍ସେଟ୍ ନ୍ୟୁରୋଲୋଜି ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଚଳିତ ମାସ ଆରମ୍ଭରେ ଦକ୍ଷିଣ ପୂର୍ବ ଇଂଲଣ୍ଡର ଏକ ନାଇଟ୍ କ୍ଲବରେ ସଂକ୍ରମଣ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରକାଶିତ ହୋଇଛି। ତେବେ ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମାସ୍କ ପିନ୍ଧି ଟିକା ପାଇଁ ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିବାରୁ ଦୃଶ୍ୟ ଦେଖିବାକୁ ମିଳିଛି। ମାମଲା ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଅଧିକାଂଶ ମାମଲା କ୍ଲବ କେମିଷ୍ଟ୍ରି ନାଇଟ୍ କ୍ଲବ ସହିତ ଜଡ଼ିତ, ଯେଉଁଠାରେ 5, 6 ଏବଂ 7 ମାର୍ଚ୍ଚରେ ସଂକ୍ରମିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସତର୍କତା ସ୍ୱରୂପ କ୍ଲବ ସ୍ୱେଚ୍ଛାକୃତ ଭାବରେ ବନ୍ଦ କରାଯାଇଛି। ତେବେ ମନ୍ତ୍ରୀ କହିଛନ୍ତି, ଛୁଇଁବା, ଧୂମପାନ କରିବା ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ସଂକ୍ରମଣ ବ୍ୟାପିଥାଏ। ଏହାର ଚିକିତ୍ସା ପାଇଁ ଆଣ୍ଟିବାୟୋଟିକ୍ର ବ୍ୟବହାର କରାଯାଇଥାଏ। ସଂକ୍ରମଣ ଗମ୍ଭୀର ବୋଲି ବିବେଚନା କରାଯାଇଛି, କାରଣ ଏହା ସୀମିତ ନେଟୱାର୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।